ସର୍ବପ୍ରଥମେ ପ୍ରଭୁଙ୍କୁ ମୋର ଧନ୍ୟବାଦ, ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼। ମୋର ସାକ୍ଷ୍ୟ ଅଛି, ଆପଣମାନେ ଶୁଣିବେ। ପ୍ରାର୍ଥନାର ବି ଅନୁରୋଧ ଅଛି। ଆସନ୍ତୁ ତାହେଲେ, ମୋର ସାକ୍ଷ୍ୟ କହୁଛି। ଆଜି ମୁଁ ବାବାଜୀଗୁଡ଼ା ମେଡ଼ିକାଲରେ ଆସିଛି। ଆମର ନନାଙ୍କୁ ମେଡ଼ିକାଲ ଆଣିଛି। ତାଙ୍କର ଦେହ ଭଲ ନାହିଁ ହେତୁ, ତାଙ୍କର ଗୋଡ଼ ବଥା ହେତୁ। ତାଙ୍କର ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ତାଙ୍କେ ଯେମିତିକି ସୁସ୍ଥତା ହେଇପାରିବେ। ଫେର୍ ମୁଁ ଏଇ ସାଇଡ଼୍ ଆଡ଼େ ଟିକେ ଆସୁଥିଲି ତ ଏଇ ପାଖରେ ଗୋଟେ ହଳ କଷିବା ଟ୍ରାକ୍ଟର ଗାଡ଼ିର ଅଛି, ଦେଖୁଛନ୍ତି ଆପଣମାନେ ଭଲସେ। ଆର୍ ଉପରେ ଆସିକି ନାଇଁକି ମୁଁ ଟିକେ ବସିବି ବୋଲି ବସିଥିଲି। ବସିଲି, ଯେମିତି ବସୁ ବସୁ ନାଇଁକି ପୁରା ନାଇଁକି ପୁରା ପଡ଼ିଗଲା ତଳେ। ତଳେ ପଡ଼ିଗଲା, ପୁରା ତଳେ ପଡ଼ିଯାଇ ନାଇଁକି ମୋର ଗୋଡ଼ରେ ପୁରା ସ୍କ୍ରେଚ୍ ହେଇଯାଇଛି। ଆସ, ଆପଣମାନେ ଦେଖିବେ, ଗୋଡ଼ରେ ପୁରା ସ୍କ୍ରେଚ୍ ହେଇଯାଇଛି। ଆପଣମାନେ ପ୍ରାର୍ଥନା କରନ୍ତୁ। ଏ ଗୋଡ଼ ଯେମିତି, ଏ ନାଙ୍ଗଳ ଯେମିତି ପଡ଼ିଲା ମୋ ଉପରେ, ପୁରା ଗୋଡ଼ ପୁରା ଭାଙ୍ଗିଗଲା ସେମିତି ମୋତେ ଫିଲ୍ ହେଲା। କେମିତି ମୋତେ ଗୋଟେ ଶକ୍ତି ହେଲା, ଗୋଟେ ହାତରେ ସେ ନାଙ୍ଗଲକୁ ନେଇକି ମୁଇଁ ଉଠେଇ ଦେଲି ଆଉ ନାଇକି ମୋ ଗୋଡ଼କୁ ସାଇଡ଼୍ କରଲି। ତାପରେ ମୁଁ ପୁରା ଫିଲ୍ କରଲି, ଦୁଇଟା ହାତରେ ମୁଇଁ ଉଠେଇ ଦେଖିବି ବୋଲି ଦୁଇଟା ହାତରେ ବହୁତ ଟ୍ରାଏ କରଲି, ମାତ୍ର ମୁଇଁ ଉଠାଇ ପାରିଲି ନାହିଁ। ଆଶ୍ଚର୍ଯ୍ୟ ହେଇଗଲି, ପ୍ରଭୁ ମୋତେ କେମିତି ଗୋଟେ ଶକ୍ତି ଦେଲେ। ମୁଇଁ ଗୋଟେ ହାତରେ ନାଇକି ସେ ନାଙ୍ଗଲକୁ କାଢ଼ିଲି, ମୋର ଗୋଡ଼କୁ କାଢ଼ିଲି। ନ କାଢ଼ିଥିଲେ ମୋର ଗୋଡ଼ ଆଜି ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ସମସ୍ତେ ମୋର ପାଇଁ ପ୍ରାର୍ଥନା କରନ୍ତୁ। Praise the Lord, all of you. Amen.